ଫାଇନାଲି ୱେଟ ଓଭର ହେଇଗଲା। ରାତି ଦେଖ ପ୍ରାୟ ଖାଲି ଦଶଟା, ରୋଷେଇ ସରିଲାଣି, ଭାତ ବଢା ହେଲାଣି। ମିଷ୍ଟର ସୁବ୍ରତ ବେହେରା ବାଢୁଛନ୍ତି। ଏଠିକି କଚୁମ୍ବର ଆମର ଆଗ ବଢା ହେଇଗଲା। କଚୁମ୍ବର ଏଠି ମାନେ କ'ଣ କର ଫେମସ, ବହୁତ ଫେମସ। ଆଦିତ୍ୟ ବେହେରା, ଅମନ ବେହେରା, ହଁ ଦେଖିକି ଦେଖିକି ଦିଅ, ଦେଖିକି ଦିଅ। ହଁ ହଁ ଛୋଟ ପିଲାଙ୍କୁ ଦେଖିକି ଦିଅ, ସେ ଫୋପାଡ଼ିବେ। ଖାଇସାରିଲା ପରେ ତାଙ୍କୁ ଦବ, ଖାଇସାରିଲା ପରେ। ଠିକ ଠିକ, ଅମନ ବେହେରା ଠିକ କଥା କହୁଛନ୍ତି। ଅମନ ବେହେରା ଯିଏକି ବିଟେକ୍ ଶୁଣିଲେ, ଗୋଗ ଭାଇ ବିଟେକ୍ ପଢୁଛନ୍ତି, ଛୁଟିରେ ଆସୁଛନ୍ତି। ହଁ, କେବଳ ଫିଷ୍ଟ ପାଇଁ ଆସୁଛନ୍ତି ଆଜି। ସେ ପିଲା ଏକ ଗଲେଣି। ହଉ ସାର୍, ହାତ ଧୋଇ ଏଠି ମୋର ବି ବଡ଼ ହେଲାଣି ଏବେ, ଯୋଉ ସାଙ୍ଗେ ସାଙ୍ଗେ ଅଳ୍ପ ଥାଉ ଥାଉ, ମୋର ଏତିକି ହେଇଯିବ ନାଇଁ, ଅଳ୍ପ ଡାଏଟ୍ କରେ, କିନ୍ତୁ ଏବେ ରାକ୍ଷା ସବୁ ନେଇଗଲେଣି ଟିକେ ଟିକେ। ମଜା ତ ଭିଡିଓରେ ନାହିଁ, ଆମେ ଜାଣିଛୁ, ବଟ୍ କ'ଣ କରିବା, ମୋବାଇଲ ଫୋନ କ୍ୟାମେରା ଆଉ। ତମ ପାଇଁ ଭାତ ହବ, ଲ୍ୟାପଟପ୍ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି, ବେଲ୍ ଆଇକନ୍ ଅଲ୍ରେ ସେଟ୍ କରିବେ। ଏଡିଟ୍ କଲେ ହଁ, ଆଉ କିଏ ନବ ପଛରେ ରଙ୍ଗାର ମିଳିବ, ସବୁ ଖାଇ ବସି ଆଉ ଭାତ ଅଳ୍ପ ଅଛି କି, ଆଉ ସାଇଡ୍ ରେ ରଖିଥା, ଥୋଇ ଦେଇଥା ଯେ ମାଗି ନେଇଯିବ ଦିଦି, ଆଉ କ'ଣ ଢାଇ ଢାଇ ଛଡ଼େଇ ଦେବି, ସେଇଟା ଆଣିଥିଲେ କହିବ ଭାଇ, ମେନ୍ ଜିନିଷ ଆସିବାକୁ ଯାଉଛି। ଦେଖ ଧନ ଖାଲି ବାଟ ଭାଇ, ତରକାରୀ ପାଇଁ ଟିକେ ରହ, ପିଲାକୁ ଭୋକ ଲାଗିଲାନି, ନିଦରୁ ଉଠିକି ଆସିଛି। ହଁ, ଇଏ କ'ଣ ଗୋଟେ କହୁଛି, ଏ ପିଲାଟା ଏ ପିଲା, ଇଏ ବି ଛୋଟ ପିଲା, ସିଏ ଇଏ ବି ଫିଷ୍ଟ କରୁଛି। ରାତି 11ଟା ହେଲାଣି, 10ଟା 11ଟା, 80 ଟଙ୍କା ଦେଇଛି, ସେ ପିଲା ଖାଇପାରିବନି। ଚିକେନ ବଡା ହେଇଗଲା, ଖା ଖା ଖାଉନୁ ଭାଇ, ଖା ନା, ସମସ୍ତେ କଣ, ଆମେ ବା ବଡା ଆସିକି ଖାଇଦେବୁ, ଚିକେନ ଲାଗିଲା ବାଡ଼େଇ ଚାଲ, ବାଡ଼ି ଚାଲ, ଚିକେନ ଟାଇମ୍ ଦିଆ ହବ, ଟିକଲ ସବୁ ଦିଆ ହବ, ଏ କଲିଜା ଯାହା ଯିବ ଟିକେ ଟୁକୁ ଦେଇଦେବ, କିଛି ମେନ୍ ପିଲା ରାଗିକି ପିଲା ଫିଷ୍ଟ କରିନଥାନ୍ତା, ବୁଝା ହେଇକି ଆସିଛି, ନହେଲେ ଏ ପିଲାକୁ କୁଚୁରି କରିଥାନ୍ତା, ମାରିବେ ବୋଲି ଟାର୍ଗେଟ ରଖନ୍ତି। ପୁଷ୍ପା ଏଠି ସବୁ ନା ଭାଇ, ସୁବ୍ରତ ବେହେରା କରିଛନ୍ତି ମାନେ ଖରାପ ହେଇନଥିବ, ଏଇ ଖାଇବା ଚାଲିଛି, ହାଡ ମାଡ କିଛି ଛାଡ଼ିବ ନାହିଁ, ଗୋପାଳ ଖରାଟା କିଏ ଖାଇବ, ଦେ ମତେ ଦେ, ମୁଁ ଖାଏ, ଲୁଣଟା କରିଦେଲା, ସତୀ ବେଙ୍ଗ
ଚର୍ବି ଚର୍ବି ଦେଇ ସେ ସବୁ ଦେଇଦେଲା ପଡେ ଆବେ ତୁ କଣ ସବୁ ଦଉଛୁ ଚର୍ବି କଣ ଖାଉନୁ ଆଉ ଖାଇବା ଷ୍ଟାର୍ଟ କଲୁନି ସରିଲା ଆଜ୍ଞା ଆମେ ରଖୁଛୁ ଆମେ ଖାଇବା ଟାଇମ୍ ହେଇଗଲାଣି।